ଲାଇଫରେ ସମସ୍ତେ ଏତେ ବିଜି ଯେ ଗେଟ୍ ଟୁଗେଦର ପାଇଁ କାହା ପାଖରେ ଟାଇମ୍। ଆଉ ଅପି ଭାବିଲେ କି ମୁଁ ମ୍ୟାରେଜ କରିଯାଏ, ହେଲେ ଗୋଟେ ଗେଟ୍ ଟୁଗେଦର ହେଇଯିବ। Thank you, Opi, for giving one of the best moment in our life. ତ ଚାଲନ୍ତୁ, ପ୍ରଥମରୁ ଆରମ୍ଭ କରିବା। ଆଜି ହଉଛି ଅପିର ମ୍ୟାରେଜ ଆଉ ଆମେ ଆସିକି ସମସ୍ତେ ପହଞ୍ଚି ଯାଇଛୁ ତା ଘରେ। ଆଉ ଆମକୁ ଡାକି ଦେଇକି ସେ ନିଜେ କବାଟ ମାରିକି ପାର୍ଲର ବାଲି ପାଖରେ ସଜେଇ ହଉଛି। ଆମେ ବି ଲାଗି ପଡିଲା ଆମର ପୁଟି ପ୍ରାଇମର ମାରିବାରେ। ଆଉ ହଁ, ଗିଫ୍ଟ ର ନାଁ ଲେଖିବା ମ୍ୟାଣ୍ଡେଟରୀ। ଆଉ ଝିଅ ମାନଙ୍କୁ ଏତେ ସଜ ହବାର ଦେଖି ଚନ୍ଦ୍ରଭାନୁ ରହି ପାରିଲାନି, ଦୌଡି ଆସିଲା, କହିଲା, "ମତେ ଟିକେ ସଜେଇ ଦିଅ।" ଅବଶେଷରେ ଟିକେ ଉତ୍ତର ନହେଲେ ହବ କି? ଚାଲନ୍ତୁ, ମୋ ସଖା ଆଉ ସଖୀ ମାନଙ୍କର ଇଣ୍ଟ୍ରୋଡ୍ୟୁସ କରୁଛି। ଇଏ ହେଲେ ମିସ୍ ଗୀତା, ଆଉ ଇଏ ହଉଛି ଜୟକୃଷ୍ଣ, ଆଉ ଇଏ ହଉଛନ୍ତି ୟୁଟ୍ୟୁବର ବୁଲା ଫାଙ୍କିଆ, ମାନେ ସରି ସରି, ଆସି ଜଲ୍ଦି ଯାଆନ୍ତୁ, ବୁଲା ଫାଙ୍କିଆ ସର୍ଚ୍ଚ ମାରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଇଏ ହଉଛନ୍ତି ଚନ୍ଦ୍ରଭାନୁ, ଆଉ ଇଏ ହଉଛନ୍ତି ଆମର ଆଇନଷ୍ଟାଇନ କିରଣ, ଆଉ ଇଏ ହଉଛନ୍ତି ଅବନୀ, ଆଉ ଇଏ ହଉଛନ୍ତି ଆମ ସିଏଚଓ ମ୍ୟାଡାମ ଶିଖା, ଆଉ ଇଏ ଆମର ଇନୋସେଣ୍ଟ ଗାର୍ଲ ଅନନ୍ୟା, ଆଉ ଇଏ ହେଲି ମୁଁ। ମତେ ଦେଖନ୍ତୁନି ଭଲସେ, ନହେଲେ ନଜର ଲଗେଇଦେବେ। ଆଉ ଯେହେତୁ ଷ୍ଟେଜ ହିଁ ଫାଙ୍କା ହଉନଥିଲା, ତେଣୁ ତଳେ ବସିକି ଆମେ ଖଟି ମାରୁଥିଲୁ। ଆଉ ଏବେ ଷ୍ଟେଜ ଫାଙ୍କା ହେଇଗଲା, ଏବେ ଚାଲିଲୁ ଟିକେ ଫଟୋ ଆଉ ଭିଡିଓ ନେବା ପାଇଁ। ଯିଏ ଯାହା କରୁଛ କର, ତମର ଫଟୋ ଉଠା ସରୁ କି ନ ସରୁ, ଆମେ ଭାଇ ଖାଏ ଏଇଠି ନା। ଏ ଚୁର ଦଳ ଆସିକି ଆଗ ଖାଇବା ପାଇଁ ଲାଗି ଯାଇଥିଲେ। ଆଉ ତାପରେ ସମସ୍ତେ ଖାଇସାରିଲା ପରେ ଉପରେ ଟିକେ ଫଟୋ ସୁଟ। ଯାହା ପାଇଁ ଗେଟ୍ ଟୁଗେଦର ହେଲା, ତାକୁ ଛାଡି ଦେଇକି କେମିତି ଖଟି କରିବୁ ଯେ, ସେଇଥିପାଇଁ ତାକୁ ବି ଷ୍ଟେଜ ରେ ଘୋଷାରି ଆଣିଲୁ। ଏତିକି ଭିତରେ ଆସିକି ବର ବାବୁ ବି ପହଞ୍ଚି ଗଲେଣି। ଭିଣେଇ ଭାଇଙ୍କ ନାଚ ଦେଖି ଆମେ କାବା। ଆଉ ଏବେ ଆମର ତ କିଛି କାମ ନାହିଁ, ଛାତକୁ ଖଟି ମାରିବା ପାଇଁ। ଯେହେତୁ ଏତେ ଦିନ ପରେ ଦେଖା, କଥା କଣ ସରୁଛି? କଥା ଆଉ କେତେବେଳେ ଅପିର ମ୍ୟାରେଜ ବି ସରିଯାଇଛି, ଆମେ ଜାଣିପାରିଲୁ। ଏବେ ସମୟ ହେଇଯାଇଛି ଅପିର ବିଦାୟର, ମାନେ ଇମୋସନାଲ ସିନ୍, ଯୋଉ ମୋମେଣ୍ଟଟା କି ପ୍ରତ୍ୟେକ ଝିଅଙ୍କ ପାଇଁ ଏବେ ସମୟ ହେଇଯାଇଛି ଯିଏ ଯାହା ବସାକୁ ଫେରିବାର। ଆଉ ୟାକୁ ଦେଖନ୍ତୁ, ହେଇଛି ଦେହଟା ଭତ୍ତା ଭଳିଆ, ଏମିତି ଚଲଉଛି ଯେମିତି ଫ୍ଲାଇଟ୍ ଉଡଉଛି। ଆଉ ହଁ, ଏଇଟା ଥିଲା ଆମର 8 ବର୍ଷ ପରେ ଫାଷ୍ଟ ମିଟ୍, ତେଣୁ ଫେରିଲା ବେଳେ ଟିକେ ଦୁଃଖ ବି ଲାଗୁଥିଲା। ଆମ ଭଳି ଏମିତି କୋଉମାନେ ଲଙ୍ଗ ଡିଷ୍ଟାନ୍ସ ରେ ରୁହନ୍ତି, କମେଣ୍ଟ କରିବେ।